ମୁଁ ଆଜି ବିନା ପିଆଜ ରସୁଣରେ ବନ୍ଧାକୋବି ତରକାରୀ ପ୍ରସ୍ତୁତ କରିଛି। ହ୍ୟାଲୋ ଫ୍ରେଣ୍ଡସ୍, ସକାଳ 10ଟା ବାଜିଲାଣି, ଏତେ ପର୍ଯ୍ୟନ୍ତ କୁହୁଡ଼ି ଯାଇନି। ପରିବାବାଲାମାନେ ବସିଛନ୍ତି, ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଛି। ଏଠି ଯେହେତୁ ବିନା ପିଆଜ ରସୁଣ ବନ୍ଧାକୋବି କରିବି, ବନ୍ଧାକୋବି କାଟିକି ମୁଁ ରଖିଛି। ମୁଁ ଏଠି ଗୋଟେ ଚାମଚ କ'ଣ ଦେବି, ବନ୍ଧାକୋବିର ସ୍ୱାଦ ଦ୍ୱିଗୁଣ ହୋଇଯିବ। ଆପଣ ଥରେ ଟେଷ୍ଟ କରିକି ଏଇପରି ଦେଖିବେ। ମୁଁ ଏଠି ଆଳୁ କାଟିକି ରଖିଛି, ସବୁ ବିଲାତି କାଟିକି ରଖିଛି, ଧନିଆ ପତ୍ର ଅଦା କରିକି ରଖିଛି। ଏଠି ଗୋଟେ କରେଇ ବସେଇକି ସେଥିରେ ଗୋଟେ ଚାମଚ ତେଲ ପକାଇଲି। ଏଇ ଯେଉଁ ବନ୍ଧାକୋବି କାଟିକି ରଖିଥିଲି ତା ଭିତରେ ପକାଇଲି, କରେଇରେ ପକାଇକି ଆଳୁ ବି ପକାଇଲି, ଦେଇକି ହାଲକା ଭାଜିଦେଲି। ଯେହେତୁ ଆଳୁ ଆଉ ବନ୍ଧାକୋବି ଉପର ତଳ ହୋଇଯିବ, ତାକୁ ଢାଙ୍କିକି 5 ମିନିଟ୍ ରଖିଦେଲି। ଏଠି ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ମୁଁ ମାନେ ଲଙ୍କାଗୁଣ୍ଡ ଯେତେ ତୀଖା ଖାଇବା ରାଗ ଖାଇବି ସେଇ ଅନୁସାରେ ନେଇଛି। ଆପଣ ଚାହିଁଲେ ଅଧିକା ନେଇପାରିବେ। ଗୋଟେ ଚାମଚ କସ୍ତୁରୀ ମେଥି। ଏଠି ହଳଦୀ, ମୁଁ ଯେହେତୁ ବନ୍ଧାକୋବିରେ ପକାଇବି ହଳଦୀ ମୁଁ ଅଳ୍ପ ଏଠି ପକାଇଛି। ପକାଇକି ଗୋଟେ କପ୍ରେ ଅଳ୍ପ ଟିକେ କିଛି ପାଣି ଦେଇ ତାକୁ ଗୋଟେ ପେଷ୍ଟ ତିଆରି କରିଛି। ଏଠି କରେଇରେ ଦେଖିଲି ମୁଁ ଯେଉଁ ବନ୍ଧାକୋବି ବସାଇଥିଲି ସେ ସିଝିଗଲାଣି କି କ'ଣ। ଅଳ୍ପ ମାନେ ବେଶୀ ସିଝିବା ଦରକାର ନାହିଁ, ଅଳ୍ପ ଟିକେ ସିଝିଗଲେ, ପାଣି ମରିଗଲେ, ପାଣି ଶୁଖିଗଲେ ମୁଁ ତା ଦେହରେ ଲୁଣ ଆଉ ହଳଦୀ ପକାଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଲି, ହଳଦୀ ପକାଇଲି। ଏଠି ମଟର ବି ପକାଇଲି, ଛଡ଼େଇକି ରଖିଥିଲି। ଲୁଣ ହଳଦୀକୁ ରେ ଗୋଳେଇ ଦେଲି, ଗୋଳେଇକି ଆଉ 5 ମିନିଟ୍ ବନ୍ଧାକୋବିକୁ ବସାଇଲି। ଏଠି ମୁଁ ଗୋଟେ ପ୍ୟାନ୍ ନେଲି, ଏଇ ଗୋଟେ ଚାମଚ ବେସନ ନେଲି। ଏଇ ବେସନକୁ ମୁଁ ହାଲକା ଭାଜିଦେଲି। ବେସନର ବାସ୍ନା ଟିକେ ଆସିଲେ, କଲର୍ ଟିକେ ଚେଞ୍ଜ ହୋଇଗଲେ ଆମେ ବେସନକୁ କାଢ଼ିଦେବା। ଦେଇକି ଗୋଟେ ପୁଣି କରେଇ ବସାଇବା। ଏଠି ବନ୍ଧାକୋବି ମୁଁ ସିଝେଇକି ରଖିଛି। ଏ କରେଇରେ 2ରୁ 3 ଚାମଚ ତେଲ ପକାଇବା। ଏଥିରେ ହାଫ୍ ଚାମଚ ଫୁଟଣ ପକାଇଲି, ଶୁଖିଲା ଲଙ୍କା 2ଟା ପକାଇଲି। ଶୁଖିଲା ଲଙ୍କା ଭାଜିଦେବା ଟିକେ, ଫୁଟଣ ଆଉ ଶୁଖିଲା ଲଙ୍କାକୁ। ଏଠି ଅଦା କୋରିକି ରଖିଛି। ଅଦା କୋରା ଚାହିଁଲେ ଆପଣ କଞ୍ଚା ଲଙ୍କା କାଟିକି ଦେଇପାରିବେ। ଯଦି ଆପଣ ରାଗ ଖାଉଥିବେ ଟିକେ କଞ୍ଚା ଲଙ୍କା କାଟିକି ଦେଇପାରିବେ। ଏଠି ବିଲାତିକୁ ଗୋଟେ କାଟିଥିଲି, ବଡ଼ ବିଲାତି, ତାକୁ ବି କାଟିକି ରଖିଥିଲି, ତାକୁ ପକାଇଲି ଆଉ ତାକୁ ଭାଜିଦେଲି। ଯେଉଁ ମସଲା ପେଷ୍ଟ କରିକି ରଖିଥିଲି ସେ ମସଲାକୁ ଏଥିରେ ବିଲାତି କରେଇରେ ପକାଇଲି, ପକାଇ ତାକୁ ଗୋଳାଇ ଦେଲି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମାରିବେ। ଏଠି ଗୋଳାଇ ଦେଇକି ଟିକେ ଢାଙ୍କି ଦେଲି, ଯେତେବେଳେ ମସଲା ଯେଉଁଟା କଷି ହେଇଯିବ, ଭିତରେ ବିଲାତିଟା ନରମିଯିବ। ବିଲାତି ନରମିଗଲାଣି ଦେଖନ୍ତୁ। ଏଠି ଯେଉଁ ବେସନକୁ ଭାଜିକି ରଖିଥିଲି, ମୁଁ ଏଇ ଗୋଟେ ଚାମଚ ବେସନ ପକାଇଛି, ବେଶୀ ବି ପକାଇନି। ବେଶୀ ପକାଇଲେ ବେଶୀ ମାନେ ଇଏ ହେଇଯିବ, ଅଳ୍ପ ପକାଇବେ। ଗୋଟେ ଚାମଚ ପକାଇ, ଯେହେତୁ ଗୋଟେ କୋବିରେ ଦେଖନ୍ତୁ କେତେ ମସଲା ଟାଇପ୍ର ଗ୍ରେଭି ହେଇଛି ମୋର। ଏଠି ମସଲା ମାନେ ଟାଇପ୍ର ବାସ୍ନା ବି ବହୁତ ଭଲ ଆସୁଛି। ଟିକେ ସମୟ କଷିଦେବା। ତାପରେ ଯେଉଁ ବନ୍ଧାକୋବି ଆମେ ରଖିଥିବା ସେ ବନ୍ଧାକୋବି ସିଝେଇକି ତାକୁ ପକାଇଦେବା। ପକାଇକି ସେଥିରେ ମୁଁ କଷିଦେଲି। ଉପର ତଳ କରିଦେଲି, ତାକୁ କଷିଦେଲି। ବନ୍ଧାକୋବି ସେ ମସଲାରେ ଗୋଳେଇ ହେଇଗଲା। ମୁଁ ତାକୁ ଢାଙ୍କିକି ପୁଣି 5 ମିନିଟ୍ ରଖିଲି, ବସାଇଲି ଚୁଲିରେ। ଦେଇକି ଏଥିରେ ଆମେ ଗୋଟେ କପ୍ ପାଣି ଦେଇଦେବା। ଯେହେତୁ ମସଲା ମାନେ ପାଣି ଟାଣି ନେଲାଣି, ବନ୍ଧାକୋବି ଶୁଖା ହେଇଛି। ସେଥିରେ ଗୋଟେ କପ୍ ମୁଁ ପାଣି ଦେଲି, ଟିକେ ସମୟ ମୁଁ ଫୁଟାଇଲି। ତାପରେ ଏଠି ଗରମ ମସଲା, ଗୁଜୁରାତି, ଡାଲଚିନି ଆଉ ଗୋଟେ ଲବଙ୍ଗ 2ଟା ପକାଇକି ଗୁଣ୍ଡ କରିଥିଲି, ଆଉ ଧନିଆ ପତ୍ର କିଛି ପକାଇଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଲି। ଆପଣ ଏଥିରେ ତାକୁ ରୁଟି, ପରଟା, ଭାତ ସାଙ୍ଗରେ ଖାଇପାରିବେ। ଆପଣ ଥରେ ଏହିପରି ଘରେ ତିଆରି କରିକି ଦେଖନ୍ତୁ, ଆଉ କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୁଁ ଏଠୁ କାଢ଼ିକି ଗୋଟେ ଜାଗାରେ ଗୋଟେ ପାତ୍ରରେ କାଢ଼ିକି ଏଠି ନେଉଛି।
ଆପଣ କମେଣ୍ଟରେ ଜଣାଇବେ କିପରି ଲାଗିଲା।